ଆମ ଦେଶରେ ରାସ୍ତାରେ ଗଲାବେଳେ ଆମେ ଅନେକ ପଶୁପକ୍ଷୀ ଯେମିତିକି ଗାଈ, କୁକୁରମାନଙ୍କୁ ମାଳମାଳ ହୋଇ ବୁଲୁଥିବାର ଦେଖୁ। ତେବେ ୟାର ଅର୍ଥ ଏହା ନୁହେଁ ଯେ ଆମ ସମାଜ ପଶୁପକ୍ଷୀମାନଙ୍କ ପ୍ରତି ସହୃଦୟ, କାରଣ ବିଗତ ଦିନରେ ଏମିତି ଅନେକ ଘଟଣା ଆମେ ଦେଖିଛୁ ଯାହା ଜୀବଜନ୍ତୁମାନଙ୍କ ପ୍ରତି ଆମ ସମାଜର ଉଦାସୀନତାକୁ ହିଁ ବ୍ୟକ୍ତ କରେ। କେତେବେଳେ କିଏ କୁକୁରମାନଙ୍କୁ ବିଷ ଦେଇ ମାରିଲାଣି ତ ପୁଣି କେତେବେଳେ କିଏ କୁନି ବିଲେଇ ଛୁଆଗୁଡ଼ାଙ୍କୁ କୁକୁରକୁ ଖାଇବାକୁ ଦେଲାଣି। କେରଳର ସେ ଗର୍ଭବତୀ ହାତୀର ମୃତ୍ୟୁ ବି ଠିକ୍ ଏମିତି କିଛି ମୂର୍ଖ ଆଉ ନୃଶଂସ ଲୋକଙ୍କର କାହାଣୀ ଥିଲା। ଆମ ହିନ୍ଦୁ ବା ସନାତନ ଧର୍ମରେ ସର୍ବେ ଭବନ୍ତୁ ସୁଖିନର ମନ୍ତ୍ର ଦିଆଯାଇଛି। ଭଗବତ ଗୀତାରେ ଦୟା ଆଉ ଅହିଂସାକୁ ପରମ ଧର୍ମ କୁହାଯାଇଛି। ତଥାପି ସମାଜ ଭିତରେ ଏ ସଂକ୍ରାନ୍ତରେ ସଚେତନତା ଏଯାଏଁ ଆସିନି। ଲୋକ କୁକୁର ତ ରଖୁଛନ୍ତି, ହେଲେ ନିଜ ମନ ଖୁସି କରିବା ପାଇଁ, ନା କି କୁକୁରର ଖୁସି ପାଇଁ। ତା ନ ହୋଇଥିଲେ ଏ ମାଟିରେ ଜନ୍ମ ହୋଇଥିବା ଦେଶୀ କୁକୁରଗୁଡ଼ା ରାସ୍ତାରେ ଗାଡ଼ି ତଳେ ଚାପି ହୋଇ ମରିନଥାନ୍ତେ। କିଏ ଲାବ୍ରାଡୋର ଆଣି ରଖିଲେଣି ତ ପୁଣି କିଏ ଗୋଲ୍ଡେନ୍ ରିଟ୍ରିଭର। ଏଇଟା କେବେ ବି ପଶୁ ପ୍ରେମ ନୁହଁ, କାରଣ କୁକୁର ତ ଅନେକ ଅଛନ୍ତି ଆମ ଦେଶରେ। ପୁଣି ବିଦେଶରୁ କୁକୁର ଆଣିବାର ଅର୍ଥ କ'ଣ? ସବୁ ଜୀବ ନିଜ ନିଜ ପରିବେଶରେ ହିଁ ସୁସ୍ଥତାର ସହିତ ରହିଥାନ୍ତି। କେବଳ ନିଜର ମନକୁ ବୁଝାଇବାକୁ ପାଇଁ ହସ୍କି ଭଳି କୁକୁର ପ୍ରଜାତି, ଯିଏକି ଥଣ୍ଡା ଅଞ୍ଚଳରେ ବଢ଼ିବା ପାଇଁ ଜନ୍ମ, ତାକୁ ଆଣି ହନ୍ତସନ୍ତ କରିବା ପଶୁ ପ୍ରେମ ତ ନୁହଁ। ତା ଅପେକ୍ଷା ରାସ୍ତାରେ ବିକଳ ହୋଇ ଚାହିଁ ରହିଥିବା ଗୋଟେ ଛୋଟ କୁକୁର ଛୁଆକୁ ଘରକୁ ନେଲେ କେତେ ଯେ ଭଲ ହୋଇପାରନ୍ତା। ହେଲେ ସତ କଥା ହେଲା, ଆମ ନିଜ ମାଟି ଉପରେ ଆମେ ସେତେ ବିଶ୍ୱାସ କରୁନା। ଆମ ମାଟିରେ ଜନ୍ମ କୁକୁର ଗୁଡ଼ା ତ ଖାଲି ଢେଲା ମାଡ଼ ଖାଇବାକୁ ଅଛନ୍ତି ନା। ଭାରି ଦୁଃଖ ଲାଗେ ଯେବେ ରାସ୍ତା କଡ଼ରେ ଭୋକ ଉପାସରେ ପଡ଼ିଥିବା କୁକୁରଟିକୁ କିଏ ବିନା ଦୋଷରେ ଢେଲାଟିଏ ମାରେ। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ନିଜ ଦୁଆର ଆଗରେ ନାଲି ପାଣି ବୋତଲ ରଖିଦେଇଛନ୍ତି, ଯେମିତିକି କୁକୁର ତାକୁ ପେଟ୍ରୋଲ ଭାବି ଡରି ତାଙ୍କ ପିଣ୍ଡାରେ ଶୋଇବନି। ସତରେ କେତେ ବୁଦ୍ଧି ଲୋକଙ୍କର ଯେ ତା କହିଲେ ନ ସରେ। ସେମିତି ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କୁକୁର ତ ରଖନ୍ତି, ହେଲେ ତା ବେକରେ ଏମିତି ମୋଟା ଚେନ୍ ପକାଇ ସବୁବେଳେ ବାନ୍ଧି କରି ରଖନ୍ତି, ଯେମିତି କୁକୁରଟିକୁ କେଉଁ ଜନ୍ମର ଦଣ୍ଡ ଦେଉଛନ୍ତି। ବୋଧହୀନ ପିଲାମାନେ କୁକୁର ସହ ଖେଳ ଖେଳରେ ତାକୁ ହାନି ପହଞ୍ଚାଇବା ବେଳେ ବାପା ମା ଚୁପଚାପ ବସି ଦେଖିଥିବାର ଆମେମାନେ ବି ଦେଖିଥିବା। ଏମିତି ଅନେକ ଲୋକ ଆମ ଦେଶରେ ମିଳିବେ। ତେଣୁ ଏପରି ଉଦାସୀନତାକୁ ଦୂର କରିବାର ମୂଳ ଉପାୟ ହେଲା ଆମେ ଏମିତି ଏକ ପିଢ଼ି ତିଆରି କରିବା ଯାହା ସନାତନ ଧର୍ମ ଆଉ ସଂସ୍କୃତିର ମୂଲ୍ୟକୁ ବୁଝୁଥିବ, ଗୌତମ ବୁଦ୍ଧ ଆଉ ଭଗବାନ ମହାବୀରଙ୍କ ବାଣୀକୁ ଅନୁସରଣ କରୁଥିବ, ତର୍କ ବିତର୍କ ଅପେକ୍ଷା ଅନୁଭବ ମାଧ୍ୟମରେ ଜୀବନକୁ ବୁଝିବାକୁ ପ୍ରାଧାନ୍ୟ ଦେଉଥିବ। ଏମିତି ଅନେକ କିଛି କରିବାକୁ ପଡ଼ିବ, କିନ୍ତୁ ପ୍ରଥମେ ଆମକୁ ଯେଉଁଠି ବି ହେଉ ଯେମିତି ବି ହେଉ ଜୀବମାନଙ୍କ ଉପରେ ଅତ୍ୟାଚାରକୁ ବନ୍ଦ କରିବାକୁ ପଡ଼ିବ। ଆଉ ଆମ ଦ୍ୱାରା ଯାହା ବି ସାହାଯ୍ୟ ଦରକାର ତାହା ଜୀବମାନଙ୍କୁ କରିବାକୁ ପଡ଼ିବ। ପଡ଼କାଷ୍ଟଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।